ଦେଖନ୍ତୁ, ବର୍ତ୍ତମାନ ସାରା ବିଶ୍ୱରେ କରୋନା ପାଇଁ ହାହାକାର ହୋଇଛି ଏବଂ ଏନେଇ ବିଭିନ୍ନ ରାଜ୍ୟ ତଥା ଓଡ଼ିଶାରେ ଲକଡାଉନ ସଟଡାଉନ ଜାରି ରହିଛି। ଏ ଲକଡାଉନ ସମୟରେ ଅନେକ ଲୋକ ଜରୁରୀ କାମରେ ଯାଉଛନ୍ତି। ଜରୁରୀ କାମରେ ଯାଉଥିବା ଲୋକଙ୍କୁ ସୁବର୍ଣ୍ଣପୁର ଜିଲ୍ଲା ଶାଖା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତରଫରୁ କାଢ଼ା ବଣ୍ଟନ କରାଯାଉଛି, ଯାହାକୁ ଆୟୁଷ ମନ୍ତ୍ରଣାଳୟର ସ୍ୱୀକୃତିପ୍ରାପ୍ତ କାଢ଼ା ତିଆରି କରାଯାଉଛି ଏବଂ ତାକୁ ବଣ୍ଟନ କରାଯାଉଛି। ଏବଂ ଏହି କାଢ଼ା ଦ୍ୱାରା ଇମ୍ୟୁନିଟି ବୁଷ୍ଟ ହେବା ବୋଲି ଯାହା କହୁଥିଲେ କର୍ମକର୍ତ୍ତାମାନେ, ତ ସିଧାସଳଖ ଆଲୋଚନା କରିବା କ'ଣ ରହିଛି ଏହି କାଢ଼ାର ମହତ୍ତ୍ୱ ଏବଂ କାହିଁ ପାଇଁ କ'ଣ ପାଇଁ ଏହା ବଣ୍ଟନ କରାଯାଉଛି, କ'ଣ କହିବେ କାଢ଼ାଟା କ'ଣ ପାଇଁ ବଣ୍ଟନ କରାଯାଉଛି? ପ୍ରଥମେ ସମସ୍ତଙ୍କୁ ନମସ୍କାର। ଏଇ ପେଣ୍ଡାମିକ୍ ପିରିୟଡ୍ କୋଭିଡ୍ର ମାର୍ରେ ଆମେ ସମସ୍ତେ ଅସ୍ତବ୍ୟସ୍ତ ଏବଂ ଟୋଟାଲ ୟୁନିଭର୍ସ ଅସ୍ତବ୍ୟସ୍ତ। ତ ଆମର RSS ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପୂର୍ବରେ ବି ଏ ବିପତ୍ତି ମାନେ ମା ଭାରତୀର ବିପତ୍ତି ବେଳେ ଜନସାଧାରଣଙ୍କର ଆଗରେ ସବୁବେଳେ ସେବା ଦେଇ ଆସିଛି। ଗତ କୋଭିଡ଼ ଟାଇମ୍ରେ ମଧ୍ୟ ଏହି କୋଭିଡ଼ ଟାଇମ୍ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟରେ ଦେଖୁନ୍ ସବୁ ଜାଗାରେ ସ୍ୱୟଂସେବକ ସଂଘର ସମସ୍ତ କର୍ମକର୍ତ୍ତା ସମସ୍ତେ ପ୍ଲାଜମା ଡୋନେଟ୍ କରୁଛନ୍, ବ୍ଲଡ଼ ଡୋନେଟ୍ କରୁଛନ୍। ଦେଖୁନ୍ କୋଭିଡ଼ ହସ୍ପିଟାଲ, କୋଭିଡ଼ କେୟାର ହସ୍ପିଟାଲ 245 ଜାଗାରେ ସହରରେ ଚାଲିଛେ, ଖାଦ୍ୟ ବଣ୍ଟନ ହେଉଛେ ଏବଂ ଆମର ସୋନପୁର ନଗର ମଣ୍ଡଳରେ ସ୍ୱୟଂସେବକ ସଂଘର ସୁବର୍ଣ୍ଣପୁର ଜିଲ୍ଲା ଶାଖା ତରଫରୁ କାଢ଼ା ବଣ୍ଟନ ସବୁଦିନ ସକାଳୁ କରାଯାଉଛେ ଏବଂ ଲକଡାଉନ ହେବାର ପର୍ଯ୍ୟନ୍ତ, ଲକଡାଉନ ସରିବାର ପର୍ଯ୍ୟନ୍ତ ଏଇଟା ଜାରି ରହିବା। ସମସ୍ତଙ୍କୁ ଧନ୍ୟବାଦ ଏବଂ ମୁଁ ସ୍ୱୟଂସେବକ ସଂଘର ଗୋଟେ ପାର୍ଟ, ସେଥିର୍ଲାଗି ମୁଁ ଗର୍ବିତ। ନମସ୍କାର। କହୁଥିଲେ ଏଇ କାର୍ଯ୍ୟକ୍ରମ ଲକଡାଉନ ଶେଷ ପର୍ଯ୍ୟନ୍ତ ଜାରି ରହିବ, କ'ଣ କହିବେ କାଢ଼ାରେ କ'ଣ କ'ଣ ଦେଇକିରି କ'ଣ ତିଆରି କେମିତି ତିଆରି କରୁଛନ୍ତି? ଆମ ଏଥିରେ ଗିଲୋଇ, ମୁଲେଠି, ଇଲାଚି, ଲବଙ୍ଗ, ତେଜପତ୍ର ଆଉ ଗୁଡ଼ ହଳଦୀ, ଏମିତି ବହୁତ 10-12 ପ୍ରକାର ଜିନିଷ ପଡ଼ିକି ତିଆରି ହୋଇଛି। ଆଉ ଏଇଟା କରୋନା ପାଇଁ ବହୁତ ଲାଭଦାୟକ। ଯାହା କହୁଥିଲେ ଏଇ କାଢ଼ା ନିଶ୍ଚିତ ଭାବରେ କରୋନା ପାଇଁ ବହୁତ ଲାଭଦାୟକ, କ'ଣ କହିବେ ଆଜ୍ଞା ଏଇ କାଢ଼ା ପିଇବା ମାଧ୍ୟମରେ କ'ଣ ଲାଭ ଅଛି ଏବଂ ଲୋକେ କ'ଣ କହୁଛନ୍ତି? ଆୟୁଷ ମନ୍ତ୍ରଣାଳୟ ଏଇଟାକେ ସ୍ୱୀକୃତି ଦେଇଛି, ଏଇ କାଢ଼ା ପିଇବା ଦ୍ୱାରା ଆମର ଇମ୍ୟୁନିଟି ବୁଷ୍ଟ ହେଉଛି। ଯେହେତୁ କରୋନା ଗୋଟେ ଭୂତାଣୁ ଜନିତ ରୋଗ, ସେ ଇ ଯେନ୍ କାଢ଼ା ପିଇବା ଦ୍ୱାରା ବହୁତ ତାମାନେ ଆମର କରୋନା ରୋଗୀ ବି ଠିକ୍ ହେଉଛନ୍ ବୋଲି ଆମେ ଶୁଣିବାକେ ପାଉଛୁ। ଆଉ ଏଇ କାଢ଼ାକେ ପ୍ରତ୍ୟେକ ଦିନ ସକାଳୁ ବଣ୍ଟନ କରାହେଉଛି, 6-7 ନିଃଶୁଳ୍କ ଭାବରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତରଫରୁ ଏଇଟା ବଣ୍ଟନ କରାଯାଉଛି। କେବଳ କାଢ଼ା ନୁହେଁ, ଆଉ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତରଫରୁ? କାଢ଼ା ଛାଡ଼ିକି ଆଉ ଟିକେ ପରେ ଜଳପାନର ବ୍ୟବସ୍ଥା ବି କରାହେଇଛି। ଜଳପାନ ରନ୍ଧା ହେଇକିରି ତାପରେ ଯାହା ଗରିବ ଦୁଃଖୀ ଅଛନ୍ତି ଟାଉନରେ ଆଉ ପାଗଳ ଅଛନ୍ତି, ସମସ୍ତଙ୍କୁ ଯାଇକି ପାଖରେ ପହଞ୍ଚିକି ଆମେ ଖାଦ୍ୟ ଦିଆହେଉଛି ପୁରା। ତାପରେ ଦୁଇପହରେ ରନ୍ଧା ଖାଦ୍ୟ ବି ଦିଆହେଉଛି। ଏଇଟା ଲଗାତାର 7-8 ଦିନ ହେଇଗଲାଣି, ଆଗକୁ ମଧ୍ୟ ଚାଲିବ ଆଉ 10 ଦିନ ପର୍ଯ୍ୟନ୍ତ, ଲକଡାଉନ ସରିଲା ପର୍ଯ୍ୟନ୍ତ। ଯାହା କହୁଥିଲେ କେବଳ କାଢ଼ା ନୁହେଁ, ଅନେକ ଗରିବ ଦୁଃଖୀ ଅଛନ୍ତି ଯେଉଁମାନେ ଖାଇବାକୁ ପାଉନାହାନ୍ତି, ତାକୁ ଖାଇବାକୁ ଖାଦ୍ୟ ଦିଆହେଉଛି ଏବଂ ଯେଉଁ କରୋନା ଯୋଦ୍ଧାମାନେ ଅଛନ୍ତି ଯେଉଁମାନେ ଜଳପାନ କରି ପାରୁନାହାନ୍ତି ତାଙ୍କୁ ମଧ୍ୟ ତାଙ୍କ ପାଖକୁ ପହଞ୍ଚାଇ ଦିଆଯାଉଛି, ଟିଫିନ୍ ପହଞ୍ଚାଇ ଦିଆଯାଉଛି। ଏବଂ କ'ଣ କହିବେ ଆଜ୍ଞା ଏଇ ଯେଉଁ କାଢ଼ା ବଣ୍ଟନ କରାଯାଇ କ'ଣ ରହିଛି ଉଦ୍ଦେଶ୍ୟ? ଆଜ୍ଞା, ଗତ ବର୍ଷ ଇଏ ଆମର ରାଷ୍ଟ୍ରୀୟ ସେବକ ବାଲେ ବି ଗଲା ବର୍ଷ କାଢ଼ା ବହୁତ ମାନେ ଯେନ୍ ମାସେ 1.5 ମାସ ଲକଡାଉନ ହେଉଥିଲା ଦିଆଦି କରୁଥିଲେ, ଏଥର ବି ଆମେ ମର୍ନିଂ ଆସିଲା ପରେ ଇନେ ଡେଲି କାଢ଼ା ପିଉଛୁ। ଆର୍ କାଢ଼ା ପିଇଲା ଦ୍ୱାରା ଆମର ଦେହପା ମାନେ ଭଲ ରହୁଛି, ଶରୀର ସୁସ୍ଥ ରହୁଛି, ଆର୍ ଇମ୍ୟୁନିଟି ପାୱାର ବି ବଢ଼ୁଛି। ଆର୍ ଏଇ ତାଙ୍କର ଯେନ୍ ବର୍ତ୍ତମାନ ଚଲେଇଛନ୍ ତାଙ୍କର ସହାୟତାଟା, ଏଇଟା ତାମାନେ ସୋନପୁରବାସୀ ବହୁତ ଖୁସି ହେଉଛନ୍ ବର୍ତ୍ତମାନ। ଯାହା କହୁଥିଲେ RSS ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଇଛି ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଏହା ଆଗକୁ ଜାରି ରହିବ ବୋଲି ସମସ୍ତେ ଆଶା କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବସ୍ଷ୍ଟାଣ୍ଡରୁ ସତ୍ୟବ୍ରତ ପ୍ରଧାନ, ଅର୍ଗସ୍ ନ୍ୟୁଜ୍।